ନମସ୍କାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ। ଆଜିର ମୁଖ୍ୟ ସମ୍ବାଦରେ ଉଦ୍ୟୋଗୀ ପ୍ରୟାସ ନିମନ୍ତେ ସେଲ୍ ଆର୍ଏସ୍ପିର ମେକାନିକାଲ ସପ୍ ଏବଂ ସହଯୋଗୀ ବିଭାଗର କର୍ମଚାରୀ ଉତ୍କର୍ଷ ପୁରସ୍କାର ଯୋଜନା ଅଧୀନରେ ପୁରସ୍କୃତ। ରାଉରକେଲା ଇସ୍ପାତ କାରଖାନାରେ ବିଶ୍ୱ ଓଜନ ଦିବସ ପାଳିତ। ଆମର ଆଜାଦୀ କା ଅମୃତ ମହୋତ୍ସବ ସିରିଜ୍ରେ ଆମର ବ୍ୟକ୍ତିତ୍ୱ ହେଉଛନ୍ତି ଆଶୁକବି ଶ୍ରୀ ଗୋପାଳ କୃଷ୍ଣ ପଟ୍ଟନାୟକ। ଏଥର ସମ୍ପୂର୍ଣ୍ଣ ସମ୍ବାଦ। ମେକାନିକାଲ ସବ୍ ବିଭାଗର 33 ଜଣ କର୍ମଚାରୀ, ବ୍ଲାଷ୍ଟ ଫର୍ନେସ୍ ଓ ପ୍ଲେଟ୍ ମିଲ୍ର ଜଣେ ଲେଖାଏଁ କର୍ମଚାରୀଙ୍କୁ ନେଇ ଗଠିତ 4ଟି ଦଳକୁ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଉତ୍କର୍ଷ ଯୋଜନା ଅଧୀନରେ ପୁରସ୍କୃତ କରାଯାଇଛି। ସିଜିଏମ୍ ଡିଜାଇନ୍ ସପ୍ ଆଣ୍ଡ ରୋଲ୍ ସପ୍ ଶ୍ରୀ ରବି ରଞ୍ଜନ ବିଭାଗରେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ପୁରସ୍କାର ପ୍ରଦାନ କରିଥିଲେ। ଏ ଅବସରରେ ଅନ୍ୟ ବରିଷ୍ଠ ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ମ୍ୟାନୁଫ୍ୟାକ୍ଚରିଂ ଅଫ୍ ଟର୍ଣ୍ଣ ଟେବୁଲ୍ ରୋଲ୍ ଫର୍ ପ୍ଲେଟ୍ ମିଲ୍, ରିକଣ୍ଡିସନିଂ ଅଫ୍ ମିକ୍ସଚର୍ ଲାଡେଲ୍ ଫର୍ SMS-2, ରିପେୟାରିଂ ଅଫ୍ VF-4 CDI ମିଲ୍ ଡ୍ରାଇଭିଂ ଡିକ୍ସାଣ୍ଡ, ରିକଣ୍ଡିସନିଂ ଅଫ୍ ସିଣ୍ଟର୍ ଏକ୍ସାଇଟର୍ ଗିୟର୍ ବକ୍ସ ଫର୍ ବ୍ଲାଷ୍ଟ ଫର୍ନେସ୍ରେ ନିଜର ଉତ୍କୃଷ୍ଟ ପ୍ରଦର୍ଶନ ନିମନ୍ତେ ପୁରସ୍କାର ପ୍ରଦାନ କରାଯାଇଛି। ଡିଜାଇନ୍ ଏବଂ ମେକାନିକାଲ ସବ୍ ବିଭାଗର ଜିମ୍ ଇନ୍ଚାର୍ଜ ଶ୍ରୀ ଶେଖର ନାରାୟଣ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ମେକାନିକାଲ ସବ୍ ବିଭାଗର ସିନିୟର ମ୍ୟାନେଜର ଶ୍ରୀ ଡି ରାଓ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସିନିୟର ମ୍ୟାନେଜର ଶ୍ରୀ କେଆର୍ ମିଶ୍ର ପରିଚାଳନା କରିଥିଲେ। ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟର ନିର୍ଦ୍ଦେଶନାମା ଅନୁଯାୟୀ September 16 ସହର ଇଞ୍ଜିନିୟରିଂ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ଏକ ଉତ୍ସବରେ ବିଶ୍ୱ ଓଜନ ଦିବସ ପାଳିତ ହୋଇଥିଲା। ଏଥିରେ RSP ପରିବେଶ ଇଞ୍ଜିନିୟରିଂ ବିଭାଗର ଜିଏମ୍ ଇନ୍ଚାର୍ଜ ଶ୍ରୀ ପିସି ଦାସ ଏବଂ ସହର ଇଞ୍ଜିନିୟରିଂ ବିଭାଗର ଜିଏମ୍ ଇନ୍ଚାର୍ଜ ଶ୍ରୀ ବିକେ ଜୋଜୋ ଅତିଥି ରୂପେ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ 25ରୁ ଉର୍ଦ୍ଧ୍ୱ କର୍ମଚାରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଶ୍ରୀ ଦାସ ଓଜନ ସ୍ତର ହ୍ରାସ ସନ୍ଦର୍ଭରେ ଏକ ଉପସ୍ଥାପନା ପ୍ରସ୍ତୁତ କରିଥିଲେ। ସେ ଓଜନ ସ୍ତର ହ୍ରାସକାରୀ କାରକର ନିୟନ୍ତ୍ରଣ ପାଇଁ RSP ଦ୍ୱାରା ଗ୍ରହଣ କରାଯାଇଥିବା ପଦକ୍ଷେପ ବିଷୟରେ ଉଲ୍ଲେଖ କରିଥିଲେ। ଶ୍ରୀ ଜୋଜୋ ଏହି ଦିବସ ପାଳନର ମହତ୍ତ୍ୱ ଏବଂ ଓଜନ ସ୍ତର ସଂରକ୍ଷଣ ନିମନ୍ତେ RSP ଦ୍ୱାରା ବ୍ୟାପକ ବନୀକରଣ ସମ୍ବନ୍ଧରେ ଆଲୋକପାତ କରିଥିଲେ। RSP ପରିବେଶ ପରିଚାଳନା ବିଭାଗ ତରଫରୁ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜାଦୀ କା ଅମୃତ ମହୋତ୍ସବ ଉତ୍ସବର ଏକ ଅଂଶ ଭାବରେ ସେଲ୍ ରାଉରକେଲା ଇସ୍ପାତ କାରଖାନା ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କ ଉପରେ ଅନେକ ଖବର ଉପସ୍ଥାପନ କରୁଛି। ଏହି କ୍ରମରେ ଆମର ଆଜିର ବ୍ୟକ୍ତିତ୍ୱ ହେଉଛନ୍ତି ଆଶୁକବି ଶ୍ରୀ ଗୋପାଳ କୃଷ୍ଣ ପଟ୍ଟନାୟକ। ଗୋପାଳ କୃଷ୍ଣ ପଟ୍ଟନାୟକ 1784 ପାରଳା ଖେମୁଣ୍ଡିଠାରେ ଜନ୍ମଗ୍ରହଣ କରିଥିଲେ। ସେ କବି ସୂର୍ଯ୍ୟ ବଳଦେବରଥଙ୍କର ସମକାଳୀନ ଥିଲେ। ସେ ଜଣେ ଗୀତିକବି ଭାବରେ ସୁପରିଚିତ ଥିଲେ। ସେ ପାରଳା ଖେମୁଣ୍ଡି ମହାରାଜଙ୍କ ଦରବାରରେ କାର୍ଯ୍ୟ କରୁଥିଲେ। ବ୍ରଜକୁ ଚୋର ଆସିଛି, ଉଠିଲୁ ଏଡ଼େ ବେଗି କାଇଁରେ, ମୋ କୃଷ୍ଣ ଚନ୍ଦ୍ରମା, ଦୁଃଖୀ ଧନ ଚନ୍ଦନ ଆଦି ବହୁ କବିତାରେ ସେ ରଚନା କରିଥିଲେ। ସେ 1862 ଦେହତ୍ୟାଗ କରିଥିଲେ। ଆଜି ପାଇଁ ସମ୍ବାଦ ପ୍ରସାରଣ ଏଇଠି ଶେଷ କରୁଛୁ। ନମସ୍କାର।